ଚନ୍ଦ୍ରଗ୍ରହଣ ସମୟରେ ଆପଣମାନଙ୍କୁ କଣ କରିବା ଦରକାର। ତା ପୂର୍ବରୁ ଜାଣିନେବା ଚନ୍ଦ୍ରଗ୍ରହଣ କଣ ଓ କାହିଁକି ହୁଏ। ବିଜ୍ଞାନ ଅନୁସାରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଆନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆମେ ପିଲାବେଳୁ ଜାଣିଛେ, ଚନ୍ଦ୍ରର ନିଜର କୌଣସି ଆଲୋକ ନାହିଁ। ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଚନ୍ଦ୍ର ଉପରେ ପଡି ତାର ପ୍ରତିଫଳନ ବା ରିଫ୍ଲେକ୍ସନ ଆମକୁ ପୃଥିବୀରେ ଦେଖାଯାଇଥାଏ, ଯୋଉଟା କି ଆମକୁ ଦେଖାଯାଏ ଯେ ଚନ୍ଦ୍ରର ନିଜର ଆଲୋକ ଥିଲା ଭଳି। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ପୃଥିବୀ ପ୍ରବେଶ କରେ, ଯାହା ଫଳରେ ସୂର୍ଯ୍ୟରୁ ଆସୁଥିବା ଆଲୋକ ପଡିପାରେ ନାହିଁ ଚନ୍ଦ୍ର ଉପରେ। ସେଥିପାଇଁ ଆମକୁ ଚନ୍ଦ୍ର ଆଉ ଦେଖାଯାଏ। ଏହି ପ୍ରକ୍ରିୟାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏବେ ଜାଣିବା ପୁରାଣ ଅନୁସାରେ ଚନ୍ଦ୍ରଗ୍ରହଣ। ସମୁଦ୍ର ମନ୍ଥନ ବେଳେ ସମୁଦ୍ରରୁ ଅମୃତ ବାହାରିଲା। ଭଗବାନ ବିଷ୍ଣୁ ଦେବତା ମାନଙ୍କୁ ଅମୃତ ପିଆଉଥିଲେ। ସେତେବେଳେ ତାଙ୍କ ମଧ୍ୟରେ ରାହୁ ବୋଲି ଏକ ରାକ୍ଷସ ଦେବତାଙ୍କ ରୂପ ଧରି ସେମାନଙ୍କ ମଧ୍ୟରେ ପ୍ରବେଶ କରିଗଲା, ଯାହାକୁ ଅମୃତ ପାନ କରିବାର ସୁଯୋଗ ମିଳିଲା। ସେତେବେଳେ ଭଗବାନ ବିଷ୍ଣୁ ଏହାକୁ ହୃଦୟଙ୍ଗମ କଲେ। ସେତେବେଳେ ତାଙ୍କର ସୁଦର୍ଶନ ଚକ୍ର ପଠେଇ ସେଇ ରାକ୍ଷସ, ଯାହାର ନାଁ ରାହୁ ଥିଲା, ତାର ମୁଣ୍ଡକୁ ଛେଦନ କଲେ, ଯାହା ଫଳରେ ଦୁଇଟି ରାକ୍ଷସରେ ରାହୁ ପରିଣତ ହେଲା। ଏକ ତାର ମୁଣ୍ଡଟା ହେଲା ରାହୁ, ବାକି ତାର ବଡି ହେଲା କେତୁ। ତ ପୁରାଣ ଅନୁସାରେ ଏହି ରାହୁ କେତୁ ଦୁଇ ଜଣ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଗ୍ରାସ କରିଯାଆନ୍ତି, ଯାହା ଫଳରେ କି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ହୋଇଥାଏ। ଏବେ ଆସିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ପାକ ନିଷେଧ ହୋଇଥାଏ ଆଉ ମନ୍ଦିରରେ ଠାକୁରଙ୍କୁ ମଧ୍ୟ ସେଇ ସମୟରେ ପହଡ ପଡିଯାଏ, ପୂଜା ହୁଏ ନାହିଁ। ଏମିତି ବହୁତ କିଛି ରେଷ୍ଟ୍ରିକ୍ସନ ଥାଏ। କିନ୍ତୁ ବୈଜ୍ଞାନିକ ମତ ଅନୁସାରେ ସେମିତି କିଛି ଆମର ଖାଇବା ଦ୍ୱାରା ଆମ ପ୍ରତି କିଛି ହାନିକାରକ ହୁଏ। ହେଲେ ସେହି ବିଜ୍ଞାନ କହେ, ଫାଷ୍ଟିଂ ବା ଉପବାସ କରିବା ଦ୍ୱାରା ମଣିଷ ଶରୀରର ବହୁତ ପ୍ରକାର ଉପକାର ହୋଇଥାଏ। ତ ଫାଇନାଲି ଆମେ କରିବା କଣ? ଆମେ ସାଇନ୍ସ ସମ୍ମତ ନେଇ ନ ମାନି ଉଡେଇଦବା, ନା ଆମେ ଆଷ୍ଟ୍ରୋନୋମି ଅନୁସାରେ ବି ମାନିବା? ତ ସେଇଟା ଆପଣ ମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କୌଣସି ରୋଗରେ ଅଛନ୍ତି, ଯେମିତି କି ଡାଇବେଟିସ୍, ଯୋଉଥିରେ କି ଆପଣଙ୍କୁ ଖାଇବାର ଆବଶ୍ୟକ ଅଛି, ତେବେ ଆପଣଙ୍କର ମାନିବାର କୌଣସି ଆବଶ୍ୟକ ନାହିଁ ଆଷ୍ଟ୍ରୋନୋମି। ଆପଣ ବିଜ୍ଞାନ ସମ୍ମତରେ ମାନନ୍ତୁ। ଗୋଟେ କଥା ଅଛି ଆମର, ପେଟ ପୋଷ ନାହିଁ ଦୋଷ। ସେଇଭଳି ଭାବରେ ଯେପର୍ଯ୍ୟନ୍ତ ଆମ ଜୀବନ ପ୍ରତି ବିପଦ ନାହିଁ ଯୋଉଟାରେ, ସେଇଟାକୁ ଆମ ମାନିବାର କୌଣସି ଅସୁବିଧା ନାହିଁ। ଆମେ ଯୋଉଟା ଆମ ପାଇଁ ଭଲ ହବ, ଆମେ ସେଇଟାକୁ ମାନିବା। ମୋ ମତ ଅନୁସାରେ ଏଇଟା ହିଁ ସବୁଠୁ ବେଷ୍ଟ।